ବାଇବେଲ ଅନୁସାରେ ପ୍ରେମର ପ୍ରକୃତ ଅର୍ଥ କ'ଣ ଅଟେ? ପ୍ରେମ ହେଉଛି ଏକ ତ୍ୟାଗମୟ ଜୀବନ। ନିଜର ଇଚ୍ଛା ଓ ଆଶାକୁ ପୂରଣ ନ କରି ସର୍ବଦା ଅନ୍ୟମାନଙ୍କର ସୁଖ ଓ ଆନନ୍ଦ ଚେଷ୍ଟା କରିବା ହିଁ ପ୍ରେମ। ନିଃସର୍ତ୍ତ ଭାବରେ ଅନ୍ୟର ଉପକାର କରିବା ହିଁ ପ୍ରେମ। ବାକ୍ୟ କହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅର୍ଥାତ୍ ପୁତ୍ର ଈଶ୍ୱର ଯୀଶୁଖ୍ରୀଷ୍ଟ ମନୁଷ୍ୟକୁ ଏପରି ପ୍ରେମ କଲେ ଯେ ସେ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ପରିତ୍ରାଣର ବଳି ସ୍ୱରୂପେ ଉତ୍ସର୍ଗ ହେଲେ। ସ୍ୱର୍ଗର ସୁଖ, ମହିମା, ଗୌରବ, ଅଧିକାର ଛାଡ଼ି ମନୁଷ୍ୟ ରୂପ ଧାରଣ କରି ପବିତ୍ର ରୂପେ ନିଜକୁ ସିଦ୍ଧ ପ୍ରମାଣିତ କରି ଈଶ୍ୱରଙ୍କର ଚିରନ୍ତନ ପ୍ରେମକୁ ପ୍ରକାଶ କଲେ। ଏଭଳି ପ୍ରେମ ନା କେବେ କିଏ କରିଛି, ନା କେବେ କିଏ କରିପାରିବ। କିନ୍ତୁ ଯୀଶୁ ଆମମାନଙ୍କୁ ପ୍ରେମର ପରିଭାଷା ଶିଖାଇଲେ। ପ୍ରେମରେ ଜୀବନ ଦେବା, ଅର୍ଥାତ୍ ନିଜର ଇଚ୍ଛା ଓ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟର ବିଷୟକୁ ସାଦରେ ଗ୍ରହଣ କରି ସମ୍ମାନର ସହ ସେମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ନମ୍ର ଓ ଶ୍ରଦ୍ଧାରେ ସେମାନଙ୍କର ହିତ ଚେଷ୍ଟା କରିବା। ଆମେନ୍।